ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗତକାଲି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଆଶାୟୀ ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଭିତ୍ତିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ବିଧାୟକ ଟଙ୍କଧର ତ୍ରିପାଠୀ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। 19ଟି କମ୍ପାନୀ ତଥା ବ୍ୟବସାୟ ପ୍ରତିଷ୍ଠାନ ପାଇଁ 106 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ମନ୍ତ୍ରୀ ଶ୍ରୀ ପୂଜାରୀ ଓ ବିଧାୟକ ଶ୍ରୀ ତ୍ରିପାଠୀ ଜିଲ୍ଲାରେ ଥିବା ଶିଳ୍ପାନୁଷ୍ଠାନଗୁଡ଼ିକ ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦେବା, ପାରିପାର୍ଶ୍ୱିକ ବିକାଶରେ ସହଯୋଗ କରିବା ଏବଂ ଯୋଗ୍ୟତାକୁ ମାପଦଣ୍ଡ ଭାବେ ଗ୍ରହଣ ପୂର୍ବକ ନିଯୁକ୍ତି ପ୍ରଦାନ ପାଇଁ ପରାମର୍ଶ ଦେଇଥିଲେ। ଦେଢ଼ ଡର୍ଜନରୁ ଅଧିକ ଶିଳ୍ପାନୁଷ୍ଠାନ ମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଝାରସୁଗୁଡ଼ାରେ ଯେଉଁ ବ୍ୟବସ୍ଥା ତିଆରି କରାହେଉଛି, ସେ ବ୍ୟବସ୍ଥାରେ ଯେଉଁ ଯେଉଁ ନିଯୁକ୍ତିର ସୁଯୋଗ ଝାରସୁଗୁଡ଼ାରେ ସୃଷ୍ଟି ହେଉଛି ବିଭିନ୍ନ ଶିଳ୍ପାନୁଷ୍ଠାନରେ, ସେ ଶିଳ୍ପାନୁଷ୍ଠାନରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବାର ଯେଉଁ ଅଭିନବ ପ୍ରୟାସ ଝାରସୁଗୁଡ଼ାରେ ଆରମ୍ଭ ହୋଇଛି, ମୋତେ ଲାଗୁଛି ଆଗାମୀ ଦିନରେ ଏଇଟା ସାରା ଓଡ଼ିଶା ପାଇଁ ଗୋଟେ ମଡେଲ ହେବ। ଶିଳ୍ପାନୁଷ୍ଠାନ, ଜିଲ୍ଲା ପ୍ରଶାସନ, ନିଯୁକ୍ତି ବିଭାଗ ଏବଂ ସେ ଭିତରେ ଜନପ୍ରତିନିଧିମାନଙ୍କର ଯେଉଁ ସହଭାଗିତା, ସେଥିରେ ଆଜି ତୃତୀୟ ପ୍ରକରଣ ଥିଲା। 100ରୁ ଅଧିକ ଯୁବକ ଯୁବତୀମାନଙ୍କୁ ବିଭିନ୍ନ ଶିଳ୍ପାନୁଷ୍ଠାନରେ ନିଯୁକ୍ତି ପତ୍ର ପ୍ରଦାନ କରାଗଲା ଏବଂ ଏହାକୁ ଆଗାମୀ ଦିନରେ ଅଧିକ ସଂଖ୍ୟାରେ କରିବାର ପ୍ରୟାସ ଆମର ଜାରି ଅଛି। ଏଇଟା ଆରମ୍ଭ ହୋଇଛି ଝାରସୁଗୁଡ଼ା ଜିଲ୍ଲାରେ। ବିଗତ ଦିନରେ ଏଠି ଯେଉଁମାନେ ରାଜନୈତିକ ପ୍ରତିନିଧି ଥିଲେ, ସେମାନେ ତାଙ୍କ ଜରିଆରେ ନିଯୁକ୍ତି କରାଉଥିଲେ, ତାଙ୍କୁ ସୁହାଇଲା ଭଳିଆ ନିଯୁକ୍ତି କରାଉଥିଲେ। କିନ୍ତୁ ଏ ପ୍ରକ୍ରିୟାକୁ ଝାରସୁଗୁଡ଼ା ଜିଲ୍ଲାର ଓଡ଼ିଶାରେ ନୂଆ ସରକାର ହେଲା ପରେ ସେ ପ୍ରକ୍ରିୟା ତାର ନବୀକରଣ କରାଯାଇଛି ଏବଂ ଜିଲ୍ଲାର ନିୟୋଜନ କାର୍ଯ୍ୟାଳୟ ମାଧ୍ୟମରେ ଯେଉଁମାନେ ସ୍ଥାନୀୟ ଯୁବକମାନେ, ଯୋଗ୍ୟ ଯୁବକ ଯୁବତୀମାନଙ୍କୁ ବିଭିନ୍ନ କମ୍ପାନୀରେ ନିଯୁକ୍ତି ଦିଆଯାଉ।